ବୁଲାରେ ବୁଲାରେ ତାକୁ ନେଇକି କାରରେ ଦେଇଦିଅ କାରରେ ନେବେ କାରେ ଦିଦ ଏଠି ଶିକାର ସି ସାର୍ ତାର ପଚକାନଟା ମଜିଟା ପଚକାନଟା ନିଜ ଖାଇ ନା ନା ଶଙ୍କର ଗାଡ଼ିରେ ଫାଷ୍ଟ ଅଛି କି ଗାଡ଼ିରେ ଫାଷ୍ଟ ଅଛି କି ନଥିବ ସାର୍ କମ୍ ଥିବ ନଥିବ ଟିକେ ପରେ ଥିବ ଏମର୍ଜେନ୍ସି ଅଛି କାହାର ଗାଡ଼ି ଅଛି ଆମେ ନଦେଇ କରିଦେବୁ କାହାର ଗାଡ଼ି ଅଛି କି ବାଜିଗୁଡ଼ା ଆପଣ ହସ୍ପିଟାଲ ଫାଷ୍ଟ ହସ୍ପିଟାଲ ଯାଉ ସେ ଗାଁରେ ଅଟୋ ମୋଟ एक्सीडेंट हो रही है गाड़ी दी कागज कोई बबे नहीं जो मेडिकल नहीं होता ट्रीटमेंट बोला पर जो खाली आपको एकला जोड़े हम ना जानते